नमस्कार देश दुनिया गुरुत्वपूर्ण खबर सहित बुलेटिन को स्वागत करछु विकास देखने कौन रही हेडलाइंस डीआरडीओ आणुछि विश्वर सबुठ शस्ता एंटीबॉडी टेस्ट किट मात्र 75 टंका आउ 75 मिनिट्रे अपेक्षा जना पड़िबो देहरे केते सृष्टि होइछि एंटीबॉडी खूब शीघ्र भारतीय बाजार रे मिलिबो डिप कोभान जितुचि भारत हारुचि कोरोना टेस्टिंग रे पुणी नुआ रेकर्ड 24 घंटा रे 2,66,000 टेस्ट एपटे कमुचि संक्रमण 12 दिन रे 12% कमिला पॉजिटिविटी हार जोर धरिबो भारतर कोविड टीकाकरण अभियान अगस्ट रु भारतर उत्पादन हेब रशियन टीका स्पुटनिक भी भारतर विश्व बाजार रु जीव 65-70% टीका भयंकर रूप नहीं माड़ आसू बात्या यश आसंता काली अवपात रूप नेब लघुचाप 24 रे बात्या रूप नहीं 26 रे लैंडफॉल करिबा आशंका 25 रु राज्य रे प्रबल वर्षा सह 160 किलोमीटर बेगरे बही पारे पवन यश्र मुकाबला ग्राउंड जीरो रे जोरदार प्रस्तुति जनभागीदारी रे हेबो बात्यार महा मुकाबला प्रकृतिर तांडव को सामना करिबा पई अंटा भिड़ी लोक माने संभाव्य बात्या यश स्थितिर समीक्षा कले मुख्यमंत्री आतंकित न होबाकू देले परामर्श सेपटे टॉप ओडियांक ओडिशा चिंता आईएमडी निर्देशक एनडीआरएफ डीजी और केन्द्रमंत्री प्रताप षडंगी सह धर्मेन्द्र प्रधान आलोचना कहले सहायता नहीं केन्द्र प्रस्तुत सामना को आसला राज्य प्रशासन राजनैतिक चरित्रर नग्नचित्र राज्य मुखिया को एक नंबर करने ओल्लाई आसिले प्रशासनिक अधिकारी सामाजिक गणमाध्यम रे भोट दे विवाद रे ओडिशार सरकारी बाबू बुलेटिन आरंभ करवा एक गुरुत्वपूर्ण खबर शरीर में आंटीबॉडी परीक्षा पई आउ आपन को जीवाक पड़बनी डाक्तरखाना बा कोनोसी लैबोरेटरी को एणिकी घरे रही निजे निजर करिपारिबे आंटीबॉडी परीक्षा कोविड रोगी को चिकित्सा पई 2DG औषध लॉन्च करबा परे डीआरडीओ एबे विकसित करिछि एक नूतन आंटीबॉडी टेस्टिंग किट जहार मूल्य रहिछि मात्र 75 टंका मात्र 75 टंका आउ 75 मिनिट अपेक्षा तापरे जनापड़ आपण देहरे केते सृष्टि होइछि एंटीबॉडी डीआरडीओ आपण आणुछि विश्वर सबुठु सस्ता एंटीबॉडी टेस्ट किट खूब शीघ्र भारतीय बजारे मिलिबो एंटीबॉडी टेस्ट किट डिप कोभान एबे आगो अपेक्षा आहुरी जोर धरिछि भारतर कोविड मुकाबिला अभियान संक्रमण ह्रास और मृत्युहार कम करने सहित व्यापक टीकाकरण सरकार एहि अभियान को त्वरान्वित करथिबा बेले देशर गवेषणा संस्था गुड़िक अभियान को आहुरी सहज करिपारिछंती कोविड रोगी चिकित्सा पई 2DG औषध लॉन्च करिबा परे देशर प्रतिरक्षा अनुसंधान एवं उन्नयन संस्था बा डीआरडीओ एबे विकसित करिछि एक नूतन एंटीबॉडी चिन्हट आधारित किट ए किट मात्र 75 मिनिट्रे देई पारे फलाफल डीआरडीओ रो विवृत्ति अनुजाई एहार मूल्य रहिछि मात्र 75 टंका यह विश्वर सबुठ सस्ता एंटीबॉडी टेस्ट किट डीआरडीओ डिफेंस इंस्टीट्यूट ऑफ फिजियोलॉजी एंड अलाइड साइंस बा डी पास लैबोरेटरी रे विकसित एक किट्र ना रही डिप कोभान जहाँ 97% हाई सेंसिटिव एवं 99% स्पेसिफिसिटर कोविड भूताणुर न्यूक्लियो कैपासिट एवं स्पाइक प्रोटीन चिन्हट करिपारिबो रक्तर सेरम किंबा प्लाज्मा रे इम्युनोग्लोबिन जी एंटीबॉडी गुड़िकर चिन्हट उद्दिष्ट यह प्रक्रिया पाएं मात्र 75 मिनिट आवश्यक करे डीआरडीओ रो किट डिप कोभान गोटे डिप कोभान किट 18 मास पर्यंत व्यवहार योग्य हो पारिबो बोली प्रतिरक्षा मंत्रणालय सूत्र प्रकाश करा जायछि आसंता जून प्रथम सप्ताह रे एहाकु डीआरडीओ रो इंडस्ट्री पार्टनर दिल्ली स्थित भानगार डायग्नोस्टिक व्यावसायिक भाव में लॉन्च करिबार योजना रही कंपनी मासकु 500 किट उत्पादन करिब जहाद्वारा 50,000 लोक निजर एंटीबॉडी परीक्षा करिपारिबे किट वैज्ञानिकों द्वारा स्वदेशी ज्ञानकौशल विकसित होइछि दिल्लीर विभिन्न कोविड डाक्तरखाना गुड़िकर 1,000 अधिक रोगी नमूना उपरे व्यापक परीक्षा करा जायथिला एहाकु गत एप्रिल मासरे अनुमोदन देथिला आईसीएमआर बा ड्रग कंट्रोलर जनरल ऑफ इंडिया सेंट्रल ड्रग स्टैंडर्ड कंट्रोल ऑर्गेनाइजेशन एवं स्वास्थ्य एवं परिवार कल्याण मंत्रालय
तेरे किट विक्रय तथा वितरण पर अनुमोदन प्रदान कर। एणिकी आहुरी जोर धरिबो भारत रे कोविड टीकाकरण अभियान। देशीय कंपनी सहित विदेशी कंपनी प्रस्तुत टीका एथर सामिल होगा जाता बेले रुषिया वैक्सीन कोवैक्सीन जहाँ स्पुटनिक भी रही भारत जहाँ कोवैक्सीन रही से सब उत्पादन बढ़िबो। देशीय कंपनी सहित विदेशी कंपनी उत्पादन बढ़ाइबे एने कि सूचना देछि केन्द्र स्वास्थ्य मंत्रालय। आसंता अगस्त मासरु भारत रे उत्पादित हेबो रुषियन टीका स्पुटनिक भी। भारत रु विश्व बाजार को जीव 65-70% टीका एपर्यंत भारत को रुषिया आसी 210,000 डोज जून सुधा आसब आहुरी 50,00,000। यापर भारत में आरंभ हो उत्पादन ब्लैक फंगस चिकित्सापी औषध जोगाई पारे रुषिया एणिकी आहुरी जोर धरव भारत कोविड टीकाकरण अभियान। देशीय कंपानी सहित विदेशी कंपानी प्रस्तुत टीका एथिरे सामिल होगाक जाता बेले रुषिया प्रस्तुत टीका स्पुटनिक भी रो उत्पादन एणिकी भारत में कराजिबार प्रक्रिया आरंभ हो। आसंता अगस्त मासरु भारत में आरंभ हो रुषिया कोविड टीकार उत्पादन। ए विषय में शनिवार सूचना देखते रुषिया अवस्थापित भारतीय राष्ट्रदूत बीबी वेंकटेश वर्मा। वर्मा कहते प्राय सेप्टेम्बर अक्टोबर सुधा भारत में 850 युत बा 85 कोटी डोज स्पुटनिक भी टीका उत्पादन हो। विश्व बाजार में जोठी भी स्पुटनिक भी टीका उपलब्ध होतीमध्य 65-70% टीका भारत उत्पादित हो जोगाई दिया जिबो। इन जून दिस नंबर इज एक्सपेक्टेड टू इंक्रीज टू 5 मिलियन एंड द प्रोडक्शन इन इंडिया विल एक्सपेक्टेड टू स्टार्ट इन ऑगस्ट। The present plans is that over 850 million doses of Sputnik vaccine will be finally be produced in India. As I mentioned, almost 65-70% of Sputnik produced anywhere in the world will be from India. ए पर्यंत भारत को 210,000 डोज स्पुटनिक जोगाई दिया जाई छी एवं मे मास सुधा 3,00,000 टीका रुषिया रु भारत को आसिबो। जून मासरे ए क्षमता को 50,00,000 को वृद्धि करा जिवो एवं अगस्त रे भारत रे स्पुटनिक बी टीकार उत्पादन आरंभ हेबो। टीका गुड़िक भारत रे व्यवहार हेबा सहित एठारु विश्व बाजार को जीवो बोली कह जाउ छी। भारत रे स्पुटनिक बी उत्पादन पई रशियन कंपनी गामलिया तार फर्मुला तथा टेक्नोलॉजी को भारतीय कंपनी को स्थानांतर करिबो एवं भारतीय कंपनी या को संपूर्ण भावरे भारत रे उत्पादन करिबे। ब्लैक फंगस चिकित्सा पई भारत रुषिया कर्तृपक्ष के सह जोगाजोग रहिछि। रुषिया रे हार चिकित्सा पई कोनोसी औषध दिले ता भारत को आसी पारे बोली जणा पडिछि। यह व्यतीत सिंगल डोज स्पुटनिक लाइट कोविड टीका मध्य खूब शीघ्र भारत रे उपलब्ध हेबा जाउछि बोली सूचना मिलिछि। देशरे बे संक्रमण सृष्टि करथुबा B1617 कोविड भूताणु वेरिएंट रो नमूना जगाइबा पई भारत को अनुरोध करछि रुसिया। वर्तमान नुआ दिल्ली एहा पर कार्य करथुबा जणा पडछि। ब्युरो रिपोर्ट अर्गस न्यूज। यूनेस्को सूची में सामिल है भारत 6 नूतन पर्यटन स्थल। विश्व ऐतिह्य स्थल तालिकार स्थान पाई देशर यह 6 स्थान एने ट्विट जोगे सूचना देशर केन्द्र संस्कृति मंत्रालय। यूनेस्को सूची में सामिल है 6 भारतीय पर्यटन स्थल। वाराणसी गंगाघाट, सतपुरार टाइगर रिजर्व, कांचीपुरम मंदिर, बेंकल महापाषण स्थल, मराठा सैन्य वास्तुकला, जबलपुर बेड़ाघाट और लमेटाघाट। ट्विट करी सूचना देले संस्कृति मंत्रालय यूनेस्कोर संभाव्य तालिकार सामिल होगापी एएसआई तरफ मोट 9 स्थान को तालिकाभुक्त कर 6 स्थान को चयन कर। 6 स्थान होउची मध्यप्रदेश सतपुरा टाइगर रिजर्व, वाराणसी गंगाघाट, तमिलनाडु कांचीपुरम मंदिर, हिरे बेंगल महापाषण स्थल, मराठा सैन्य वास्तुकला और जबलपुर बेड़ाघाट और लमेटाघाट। ये 6 स्थान 1 वर्ष जाए संभावित तालिकार रे यापर से क्यों स्थान को यूनेस्को सामिल होता सरकार तरफ निष्पत्ति। वर्तमान पर्यंत भारत 48 पर्यटन स्थल यूनेस्को सूची में स्थान पाइबा प्रस्तावित होनोटी सांस्कृतिक स्थल, 7 प्राकृतिक स्थल और गोटे मिश्रित स्थल रही। भारत 4 पर्यटन स्थल तथा ताजमहल, अजंता और एलोरा गुंफा
ଏବଂ ଆଗ୍ରାର କିଲ୍ଲାକୁ ସର୍ବପ୍ରଥମେ 1983ରେ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ତାଲିକାରେ ସାମିଲ କରାଯାଇଥିଲା। ଏହି ତାଲିକାରେ ନୂତନ ଭାବେ ସାମିଲ ହୋଇଥିବା ସହର ହେଉଛି ଜୟପୁର, ଯାହାକୁ 2019ରେ ଏହି ସୂଚୀରେ ସାମିଲ କରାଯାଇଛି। ଦେଶର ଏହିସବୁ ସ୍ଥାନଗୁଡ଼ିକ ୟୁନେସ୍କୋ ହେରିଟେଜ୍ ତାଲିକାରେ ରହିଲେ ସମ୍ପୃକ୍ତ ସ୍ଥାନଗୁଡ଼ିକ ପର୍ଯ୍ୟଟନ ଦୃଷ୍ଟିରୁ ବିଶ୍ୱସ୍ତରରେ ପରିଚିତ ଲାଭ କରିବ। ଏହାଦ୍ୱାରା ବିଦେଶୀ ପର୍ଯ୍ୟଟକ ବହୁ ସଂଖ୍ୟାରେ ଆସିବାର ସମ୍ଭାବନା ଥିବାରୁ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦେଶ ବିଦେଶରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀ କାଳରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ଦେଶ ଏବଂ ବିଦେଶରୁ ନିଜ ସୀମା ସବୁ ବନ୍ଦ କରିଦେଇଛନ୍ତି। ବିଦେଶ ଯାତ୍ରାର ସ୍ୱପ୍ନ ପାଲଟି ଯାଇଛି ବହୁ ଦେଶରେ। କରୋନାକୁ କାବୁ କରିବା ପାଇଁ ଅଧିକାଂଶ ଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ଜୋରସୋରରେ କରାଯାଉଛି। ଏଭଳି ସମୟରେ ଏକ ଟ୍ରାଭେଲ୍ ଏଜେନ୍ସି ଟିକା ଏବଂ ଟୁରିଜିମ୍କୁ ଏକାଠି କରିକି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦେଖିବା ରିପୋର୍ଟ। ଦୁବାଇର ଏକ ଟ୍ରାଭେଲ୍ ଏଜେନ୍ସି ଦିଲ୍ଲୀରୁ ମସ୍କୋ ପାଇଁ 24 ଦିନର ଟୁର୍ ପ୍ୟାକେଜ୍ ଆରମ୍ଭ କରିଛି। ଏହି ପ୍ୟାକେଜ୍ ଅଧୀନରେ ଭାରତରୁ ଯେଉଁ ପର୍ଯ୍ୟଟକ ରୁଷ ବୁଲିବାକୁ ଯିବେ ସେମାନଙ୍କୁ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ର 2 ଡୋଜ୍ ମାଗଣାରେ ଦିଆଯିବ। ତା'ର ପ୍ରମାଣପତ୍ର ବି ଟିକା ନେଇଥିବା ପର୍ଯ୍ୟଟକଙ୍କୁ ମିଳିବ। ଏହି ପ୍ୟାକେଜ୍ର ବିଶେଷତା ହେଉଛି ପର୍ଯ୍ୟଟକମାନେ ଟିକାର 2 ଡୋଜ୍ ନେବା ଭିତରେ ରୁଷର ବିଭିନ୍ନ ସ୍ଥାନରେ ଭ୍ରମଣର ମଜା ଉଠାଇପାରିବେ। ଏହି ପ୍ୟାକେଜ୍ର ଦାମ୍ ରଖାଯାଇଛି 1,29,000 ଟଙ୍କା। ଏହା ଭିତରେ ଟିକା ସମେତ ପର୍ଯ୍ୟଟକଙ୍କର ସବୁ ଖର୍ଚ୍ଚ ସାମିଲ ଅଛି। 24 ରାତି ଓ 25 ଦିନର ଏହି ପ୍ୟାକେଜ୍ରେ ଭ୍ୟାକ୍ସିନ୍ର 2 ଡୋଜ୍ ସହିତ ଦିଲ୍ଲୀରୁ ମସ୍କୋକୁ ବିମାନ ଟିକେଟ୍, ସେଣ୍ଟ ପିଟର୍ସବର୍ଗରେ 3-star ହୋଟେଲରେ 4 ଦିନ ରହଣି, ମସ୍କୋରେ 3-star ହୋଟେଲରେ 20 ଦିନ ରହଣି, ମସ୍କୋରୁ ସେଣ୍ଟ ପିଟର୍ସବର୍ଗ ଯାଏ ଯିବା ଆସିବା ଟ୍ରେନ୍ ଟିକେଟ୍, 24 ବ୍ରେକ୍ଫାଷ୍ଟ ଓ ଡିନର୍ ସାମିଲ ଅଛି। ଟ୍ରାଭେଲ୍ ଏଜେନ୍ସି ଅନୁଯାୟୀ ଭାରତର ଏହି ଟୁର୍ ପ୍ୟାକେଜ୍କୁ ନେଇ ଖାସ୍ ଉତ୍ସାହ ଦେଖିବାକୁ ମିଳୁଛି। ଭାରତରୁ 28 ଜଣ ପର୍ଯ୍ୟଟକଙ୍କୁ ନେଇ ପ୍ରଥମ ବ୍ୟାଚ୍ ମେ 38ରେ ମସ୍କୋ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପରବର୍ତ୍ତୀ ବ୍ୟାଚ୍କୁ ନେଇ ବିମାନ ଜୁନ୍ 7 ଓ 15 ତାରିଖରେ ରୁଷ ଅଭିମୁଖେ ଉଡ଼ାଣ ଭରିବ। ଏବେ ସମସ୍ତ ବ୍ୟାଚ୍ରେ ବୁକିଂ ଶେଷ ହୋଇସାରିଥିବା ଟ୍ରାଭେଲ୍ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କ ପାଖରେ ଭାରତୀୟ ଭିସା ଅଛି ସେମାନେ ଚାହିଁଲେ ଏହି ପ୍ୟାକେଜ୍ର ମଜା ଉଠାଇପାରିବେ। ଭାରତୀୟ ନାଗରିକଙ୍କ ପାଇଁ ରୁଷ ପକ୍ଷରୁ ମଧ୍ୟ କୌଣସି କଟକଣା ନାହିଁ। ଏବେ ବହୁ ଭାରତୀୟ ଦୁବାଇ ଯାଇ ଚୀନ୍ର ସିନୋଫାର୍ମ ଟିକା ମଧ୍ୟ ନେଉଥିବା ଜଣାପଡ଼ିଛି। ଯେତେବେଳେ ଭାରତରେ ଟିକା ନେବା ପାଇଁ ଲୋକେ ନିଜ ପାଳିକୁ ଅପେକ୍ଷା କରିଛନ୍ତି, ଟିକାକରଣ କେନ୍ଦ୍ର ଆଗରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସେହି ସମୟରେ ପଇସାବାଲାଙ୍କ ପାଇଁ ଏହି ଟ୍ରାଭେଲ୍ ପ୍ୟାକେଜ୍ ଖୁବ୍ କାମର ସାବ୍ୟସ୍ତ ହୋଇପାରିବ। ବିନା ଝିଞ୍ଝଟରେ ଟିକା ନେବା ସହ ବିଦେଶ ବୁଲିବାର ମଜା ବି ଉଠାଇପାରିବେ ପର୍ଯ୍ୟଟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ରବିବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡର ଚେୟାରମ୍ୟାନ୍ ତଥା ହିତାଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥଗିତ ରହିଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ବୃତ୍ତିଗତ ପାଠ୍ୟକ୍ରମ, ବିଭିନ୍ନ ପ୍ରବେଶିକା ପରୀକ୍ଷା ବିଷୟରେ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶରେ କୋଭିଡ୍ ମାମଲା ବୃଦ୍ଧି ଘଟିବାରୁ CBSE ବ୍ୟତୀତ ଅଧିକାଂଶ ରାଜ୍ୟର ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। JEE, NEET, CLAT ଇତ୍ୟାଦି ପ୍ରବେଶିକା ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ମାଡ଼ି ଆସୁଛି ବାତ୍ୟା ୟସ୍। 26 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ତେବେ ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଆସୁଛି ବାତ୍ୟା ୟସ୍। ପାଣିପାଗ ବିଭାଗ ଆକଳନ ଅନୁଯାୟୀ 160 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ପ୍ରଭାବରେ ଏହାର ପ୍ରଭାବ ଯଦି ରହିବ 25 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବ, ସେପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖାସ୍ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ସୂଚନା ଦିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଫେରି ଆସିବା ପାଇଁ ମଧ୍ୟ ଲୋକମାନଙ୍କୁ ନିବେଦନ କରାଯାଉଛି। ଜନସାଧାରଣଙ୍କୁ ଅନୁରୋଧ ଯେ ବାତ୍ୟା ସମୟରେ କଚ୍ଚା ଘରେ ନ ରହି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ଛାତ ଥିବା ସ୍କୁଲ, ଗୃହ ଇତ୍ୟାଦିରେ ଆଶ୍ରୟ ନିଅନ୍ତୁ। ଗୋରୁ ଗାଈମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ଇଏ ହେଉଛି ବାତ୍ୟା ୟଶର ବର୍ତ୍ତମାନର ସ୍ଥିତି। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ଏହା ଅବପାତ୍ର ରୂପ ନେବ। 24 ତାରିଖରେ ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ ବାତ୍ୟା। ଉଭୟ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ ଏହା ଉପକୂଳ ଛୁଇଁବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 160 କିଲୋମିଟରକୁ ଟପିପାରେ ପବନର ବେଗ। ବାତ୍ୟାର ପ୍ରଭାବରେ 25 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେକେଣ୍ଡ ମେ ଆଜି ସୁବହ 8:30 ମେ ଆମର ଲୋ ପ୍ରେସର ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ମେ ହୁଆ ହେ କାଲ 23 ମର୍ଣ୍ଣିଂ ତକ୍ ଡିପ୍ରେସନ ମେ ରୂପ ନେନେ କା ସମ୍ଭାବନା ହେ ଫିର 24 ଇସ୍କା ସାଇକ୍ଲୋନିକ ଷ୍ଟର୍ମ ହୋଗା ଆର୍ ଇସ୍ ସମୟ ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟ ୱାର୍ଡ ରହେଗା। ଫର୍ଦର ନର୍ଥ ନର୍ଥ ୱେଷ୍ଟ ୱାର୍ଡ ମୁଭମେଣ୍ଟ ହୋକର କେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେନେ କା ସମ୍ଭାବନା ହେ। ଏହା 26 ତାରିଖ ସକାଳ ସମୟରେ ଉତ୍ତର ବଙ୍ଗୋପସାଗରର ପଶ୍ଚିମବଙ୍ଗ ସଂଲଗ୍ନ ଆମର ରହୁଛି ଯେଉଁଟା ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା ଯେଉଁଟାକି ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳକୁ 26 ତାରିଖ ସନ୍ଧ୍ୟାରେ ଏହା ଅତିକ୍ରମ କରିବା ସମ୍ଭାବନା। ଡାକବାଜି ଯନ୍ତ୍ରରେ ସତର୍କ ସୂଚନା, ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ନିବେଦନ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଚଳିତ ମାସ 25 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା ଛୁଇଁବାର ଆଶଙ୍କା କରାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର କୋରେଇ ଅଞ୍ଚଳର। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ବାତ୍ୟା ଆସିବା ପୂର୍ବରୁ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ସତର୍କ ସୂଚନା ଦିଆଯାଉଛି। ବର୍ଷା ପବନ ସମୟରେ ନିରାପଦ ଆଶ୍ରୟସ୍ଥଳ ନିକଟସ୍ଥ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ମାନଙ୍କରେ ଆଶ୍ରୟ ନିଅନ୍ତୁ। ବାତ୍ୟାର ଭୀଷଣ ରୂପକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କୃଷକମାନଙ୍କୁ ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ NGOମାନଙ୍କ ସହଯୋଗ ଲୋଡ଼ାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ଆସିଲେ ମାସ୍କ ଦିଆଯିବ ଓ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେହି ସଂକ୍ରମିତ ଥିବା ଜଣାପଡ଼ିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 70 NDRF ଟିମ୍, 20 ଓଡ୍ରାଫ୍, 150 ଫାୟାର ଟିମ୍ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ। ବାତ୍ୟା ୟଶର ରୂପ ତୀବ୍ର ହେଉଥିବାରୁ ଏହାର ସଫଳ ମୁକାବିଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାତ୍ୟା ସମ୍ପର୍କିତ ଖବର ଆଗକୁ ଜାରି ରହିଯିବ, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟଶ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଅଞ୍ଚଳ ଉପରେ ଗୁରୁତ୍ୱ ଦେବା ସହ ଲୋକଙ୍କୁ କିଭଳି କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ ସ୍ଥାନାନ୍ତର କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆତଙ୍କିତ ନ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ବିପର୍ଯ୍ୟୟ ପରିଚାଳନା ପାଇଁ ଏକମାତ୍ର ସିଦ୍ଧାନ୍ତ ହେଉଛି ସବୁ ଜୀବନ ମୂଲ୍ୟବାନ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତଳିଆ ଅଞ୍ଚଳରେ ଏବଂ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା। ଜିଲ୍ଲାପାଳ ଏବଂ SP ମାନେ ଏହି କାର୍ଯ୍ୟକୁ ବ୍ୟକ୍ତିଗତ ଭାବେ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଉ 2 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ୟଶର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ଗତିପଥ ଠିକ୍ ଭାବରେ ନିର୍ଣ୍ଣୟ ହୋଇପାରିନାହିଁ, ତେଣୁ ସମସ୍ତ ଉପକୂଳବର୍ତ୍ତୀ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ପ୍ରବଳ ବର୍ଷା ଓ ପବନ ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ପ୍ରସ୍ତୁତି ବିଷୟରେ ସୂଚନା ଦେଇଥିଲେ। ବାଲେଶ୍ୱରରେ 1223 ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଥିବା ବେଳେ ଭଦ୍ରକରେ 700, କେନ୍ଦ୍ରାପଡ଼ାରେ 970 ଏବଂ ଜଗତସିଂହପୁରରେ 223 ଆଶ୍ରୟସ୍ଥଳୀ ଚିହ୍ନଟ କରି ରଖାଯାଇଛି ବୋଲି ସୂଚନା ଦିଆଯାଇଥିଲା।
ସେପଟେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା ଆଜି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି ରାଜ୍ୟକୁ କେନ୍ଦ୍ର ପୂରା ସହଯୋଗ କରିବ। ଓଡ଼ିଶା ପାଇଁ ଚପୋଡ଼ିଆଙ୍କ ଚିନ୍ତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ। ମାଡ଼ି ଆସୁଥିବା ୟସ୍ର ସ୍ଥିତି ଓ ତାର ମୁକାବିଲା ନେଇ ଏହି ଚାରି ଟପ୍ ଓଡ଼ିଆ କରିଛନ୍ତି ଆଲୋଚନା। ୟସ୍କୁ ନେଇ ପ୍ରାକ୍ ପ୍ରସ୍ତୁତି ଓ ତାର ମୁକାବିଲା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ସମୀକ୍ଷା। ବାତ୍ୟାର ପୂର୍ବାନୁମାନ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନଙ୍କର ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅମ୍ଫାନ ସମୟରେ ବି ଏହି ଦୁଇ ଓଡ଼ିଆଙ୍କ କାମକୁ ସାରା ଦେଶ ସଲାମ କରିଥିଲା। ଏନ୍ଡିଆର୍ଏଫ୍ ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ତଥା ବିପର୍ଯ୍ୟୟ ସୁରକ୍ଷା ବଳ ନିୟୋଜିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସମୀକ୍ଷା ବୈଠକରେ ଜଣାଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ନେଇ ଭାରତ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିସ୍ଥିତିକୁ ନେଇ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବେ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ବାତ୍ୟାର ମୁକାବିଲା କରାଯିବ। ଲୋକମାନେ ଭୟଭୀତ ନ ହୋଇ ସଜାଗ ରହିବାର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖିବା। ନମସ୍କାର।